ଦୁର୍ନୀତିର ମାଳମାଳ ଅଭିଯୋଗ, କେତେବେଳେ ଜମି ହଡ଼ପ, ପୁଣି ଡ୍ରେନ୍ଠାରୁ ଜାଇକା ଯନ୍ତ୍ରଣା, ମୁଣ୍ଡ ଉପରୁ ପାଣି ଯିବା ପରେ ଏବେ ଜନତାଙ୍କ ଆକ୍ରୋଶ ଜନ ଆକ୍ରୋଶ। ଅଭିଯୋଗ ହେଉଛି ସିଏମ୍ସି ମାନେ କରପ୍ସନ୍, ମ୍ୟୁନିସିପାଲ କର୍ପୋରେସନ, କାରଣ ମହାନଗର ନିଗମ ନାଁରେ ସରୁନି ଦୁର୍ନୀତିର ଅଭିଯୋଗ, ଯାହାଫଳରେ ପ୍ରଥମେ କର୍ପୋରେଟରଙ୍କ ପାଞ୍ଚ ଦିନ ଧରି ଧାରଣା ଆଉ ଏବେ ବିଜେପିର ରଣହୁଙ୍କାର। ଦୁର୍ନୀତି ବିରୋଧରେ ଦୋଳମୁଣ୍ଡାଇ ଛକଠାରୁ ଜନ ଆକ୍ରୋଶ ଶୋଭାଯାତ୍ରା ବାହାରି ସିଏମ୍ସି କାର୍ଯ୍ୟାଳୟ ଘେରିଥିଲେ ଶହ ଶହ ବିଜେପି କର୍ମୀ ଓ ନେତା। କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ ବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି, ପରେ ବିଜେପି କର୍ମୀ ଏବଂ ନେତାଙ୍କୁ ପୋଲିସ ଉଠାଇ ନେଇଥିଲା। କଟକର ମହାଦୁର୍ନୀତି କର୍ପୋରେସନ, ଯାହାକୁ କି ଆମେ ସିଏମ୍ସି ନାମରେ ଜାଣୁ, ଆଜି ଯେଉଁଭଳି ଭାବରେ ଗୋଟିଏ ଦୁର୍ନୀତିର ଗନ୍ତାଘର ଭାବରେ ପରିଣତ ହୋଇଛି, ଆଜି ସେଇଠି ସାମାନ୍ୟ ସୁବିଧା ବି ନାହିଁ। ପ୍ରତ୍ୟେକ ଜିନିଷ ପାଇଁ ପିସି ଆଦାୟ କରାଯାଉଛି, ଲାଞ୍ଚ ନିଆଯାଉଛି, ଘର ପାଇଁ, ପାଇଖାନା ପାଇଁ, ସବୁଥିପାଇଁ, ଏବଂ ବାଲିଯାତ୍ରାର ପାଇଖାନାକୁ ବିକ୍ରି କରିକି ବର୍ଷ ବର୍ଷ ଧରିକି ପାଇଖାନା କିଣାଯାଉଛି, ଏଭଳି ସବୁ ଦୁର୍ନୀତିକୁ ଆଜି ଆମେ ପଦାକୁ ଆଣିଛୁ। ଦୁର୍ନୀତି ତ ପ୍ରବଳ, ସବୁ ଲେବଲରେ ଦୁର୍ନୀତି ହେଉଛି, ସେଇଥିପାଇଁ ବସିଥିଲେ ସେଥିପାଇଁ କର୍ପୋରେଟର ଆଉ ଏସବୁ ସବୁ ଷ୍ଟ୍ରାଇକ୍ ଅନଶନ କରି ବସିଥିଲେ। ହେଇନି, ସେମାନେ ତାଙ୍କ ପାଇଁ ଦୁର୍ନୀତି ହେଇନି, ଲୋକଙ୍କ ପାଇଁ ଦୁର୍ନୀତି ହେଉଛି, ଆଗକୁ ବହୁତ ଆନ୍ଦୋଳନ ତୀବ୍ରତର ହବ। ବିନା ପିସିରେ କୌଣସି କାମ ହେଉନି, ଗୋଟିଏ ଗୋଟିଏ ବିଭାଗରେ ବର୍ଷ ବର୍ଷ ଧରି ରାଜ କରୁଛନ୍ତି ଜଣେ ଜଣେ ଅଫିସର। ମଶା ତେଲ, ଜାଇକା ରାସ୍ତା, ବାଲିଯାତ୍ରା, ଛତ୍ରବଜାର ଅର୍ବାନ ହାଟ, ହାଡ଼ିଆ ପଠା ଜମିରେ ଦୁର୍ନୀତି, ଏଭଳି କେଉଁ କ୍ଷେତ୍ରରେ ଦୁର୍ନୀତି ହୋଇନି ତାକୁ ଖୋଜିବା ମୁସ୍କିଲ। ଏହିସବୁ ଦୁର୍ନୀତିରେ ସିଏମ୍ସିର ଅଧିକାରୀ, ମେୟର ଓ କମିଶନର ଲିପ୍ତ ଥିବା ଅଭିଯୋଗରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। କଟକ ମହାନଗରରେ କର୍ପୋରେଟରମାନଙ୍କ କଥା ଶୁଣାଯାଉ ନାହିଁ, ହୋଲ୍ଡିଂ ଟ୍ୟାକ୍ସରେ ସାଂଘାତିକ ଦୁର୍ନୀତି ହୋଇଛି, ହୋର୍ଡିଂ ଲଗେଇବାରେ ଦୁର୍ନୀତି ହୋଇଛି, ବାରମ୍ବାର ଯେତେ ଦୁର୍ନୀତିକୁ ଆମେ ବାରମ୍ବାର ସରକାରଙ୍କ ଲୋକଲୋଚନକୁ ଆଣିଥିଲେ ମଧ୍ୟ ବିବିସି କଟକ ମହାନଗର ନିଗମ କମିଶନର ତଥା ମେୟରଙ୍କ ଲୋକଲୋଚନକୁ ଆଣିଥିଲେ ମଧ୍ୟ, ତାଙ୍କ ଗୋଚରକୁ ଆଣିଥିଲେ ମଧ୍ୟ ଏମାନେ ଶୁଣିଲେ ନାହିଁ। ବାଧ୍ୟ ହୋଇ ତାର ଶେଷ ସଂଗ୍ରାମ ବର୍ତ୍ତମାନ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ଆ ବିରୁଦ୍ଧରେ ଆମେ ସମସ୍ତଙ୍କର ଜନ ଆକ୍ରୋଶର ଶିକାର ଆମେ ମଧ୍ୟ ହେଉଛୁ। ଏ ଜନ ଆକ୍ରୋଶର ଶିକାର ନିଶ୍ଚିତ ବିଜୁ ଜନତା ଦଳ ସରକାର ହେବ, ଇଏ ସହିବାର ସମୟ ସୀମା ଲଙ୍ଘନ କରିସାରିଛି, ଏ ସହିବାର ବେଳ ସରିସାରିଛି, ଆଜି ଇଏ ସହିବାର ସୀମା ଲଙ୍ଘନ କରିଥିବା କାରଣରୁ ଭାରତୀୟ ଜନତା ପାର୍ଟି ତାର ଯୁଦ୍ଧ ଅଭିଯାନ ଆରମ୍ଭ କରିଛି। ମୁଖ୍ୟ ମୁଦ୍ଦା ହେଉଛି କଟକର ମୌଳିକ ସମସ୍ୟା, ସେ ରାସ୍ତା ହଉ, ସେ ପାଣିର କଥା ହଉ, ସେ ମସ୍ତାର କଥା ହଉ, କଟକବାସୀଙ୍କର ସ୍ୱାର୍ଥକୁ ଏମାନେ ଯେଉଁଭଳି ଭାବରେ ଜଳାଞ୍ଜଳି ଦେଇ ନିଜ ଭିତରେ ଦଳୀୟ ଆଧାରରେ ଏବଂ ନିଜ ଅଫିସର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଆମର ଦଉଥିବା ଟ୍ୟାକ୍ସ ପଇସାରେ ଚାଲୁଥିବା ସଂସ୍ଥା ମହାନଗର ନିଗମ, ଯେଉଁ ନିଗମ ପାଇଁ ଆମେ ବି ଦିନେ ଗର୍ବ ଅନୁଭବ କରୁଥିଲୁ ଯେ ଏଇ ନିଗମ ଓଡ଼ିଶାରେ ଯେଉଁ ହାତ ଗଣତି ତିନି ଚାରିଟି ଭିତରେ କଟକ ବି ଗୋଟେ ମହାନଗର ନିଗମ, ଆଜି ସେ ନିଗମ ଏକ ମହାଦୁର୍ନୀତିର କୋଠାଘର ସାଜିଛି। ଇଏ କୋଠାଘରକୁ ଆମେ ବାରମ୍ବାର ତାଙ୍କ ପାଖରେ ପହଞ୍ଚିଛୁ, ବାରମ୍ବାର କହିଛୁ ଯେ ଆପଣ ଅନ୍ୟାୟ କରୁଛନ୍ତି, ଆପଣଙ୍କର ଏଇ ଏଇ ବିଭାଗରେ ଅନ୍ୟାୟ ହେଉଛି, କିନ୍ତୁ କେବେ ବି ଶୁଣିନଥିଲେ। ଆମର କଟକ ମହାନଗର ନିଗମ ସାତ ଜଣ କର୍ପୋରେଟର, କଟକ ସାତ ଜଣ କର୍ପୋରେଟର ଯୋଉ କଥା କହିଥିଲେ, ଯୋଉ ଦାବି ଦେଇଥିଲେ, ସେ କଥାକୁ ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ସମର୍ଥନ କରିଥିଲେ ଏବଂ ଜାଣିଛନ୍ତି ରାଜ୍ୟବ୍ୟାପୀ ବର୍ତ୍ତମାନ ମ୍ୟୁନିସିପାଲିଟି ଘେରାଉ କରାହଉଛି, ମହାନଗର ନିଗମ ଘେରାଉ କରାହଉଛି। ସେ ପରିପ୍ରେକ୍ଷୀରେ ସେଦିନ ମଧ୍ୟ ରାଜ୍ୟ ସରକାର ଆସିଲେ ଘୋଷଣା କରିଥିଲେ ଯେ 20 ତାରିଖ ଦିନ ମହାନଗର ନିଗମ ଘେରାଉ ହବ ଏବଂ ଏଠି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଇଏ ଯୋଉ ମହାନଗର ନିଗମ ଯେପର୍ଯ୍ୟନ୍ତ ଶାସନ ନ ହଟୁଛି ଏ ଆନ୍ଦୋଳନ ଚାଲୁ ରହିବ। ଏହା ପୂର୍ବରୁ ମହାନଗର ନିଗମରେ ହୋଇଥିବା ଦୁର୍ନୀତିକୁ ପ୍ରସଙ୍ଗ କରି କାଉନସିଲ ହଲ୍ରେ ପାଞ୍ଚ ଦିନ ଧରି ଧାରଣାରେ ବସି ରହିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ କର୍ପୋରେଟର। ତେବେ ଦୁର୍ନୀତିର ପ୍ରଥା କେବେ ବନ୍ଦ ହେଉଛି ଏବଂ ଦୁର୍ନୀତିଗ୍ରସ୍ତଙ୍କୁ ପାନେ ମିଳୁଛି ନା ନାହିଁ ଦେଖିବା କଥା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।